ହାଏ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କରିବାକୁ ଯାଉଛୁ ମାଛ ବେସର ଭର୍ସେସ୍ ଢିଙ୍ଗିରି ଛତୁ। ୟାଙ୍କ ସହ ଭେଟନ୍ତୁ। ଇଏ ହେଉଛନ୍ତି ଗଞ୍ଜାମ ଦିଦି। ଦିଦିଙ୍କ ଘର ଗଞ୍ଜାମ, ତ ସେଥିପାଇଁ ଆମେ ତାଙ୍କୁ ଡାକୁଛୁ ଗଞ୍ଜାମ ଦିଦି। Hello. ଦିଦି, ଆଜି ଆପଣଙ୍କ ରେସିପି କ'ଣ? ଆଜି ବନା ହଉଛି ଢିଙ୍ଗରି ଛତୁ। ଏବେ ଆମର ପରବର୍ତ୍ତୀରେ ଅଛନ୍ତି ରୋଷେଇ ପଣ୍ଡା। Hello. ଭାଇ, ଆପଣ ଆଜି କ'ଣ ରେସିପି କରୁଛନ୍ତି? ଆଜି ଆମର ମାଛ ଆମ୍ବୁଲ ହେଉଛି, ସୋରିଷ ଦେଇକି କରାହବ। ଏବେ ଆମର ମାଛ ଫ୍ରାଇ ସାରିଲେଣି। ହେଉଛନ୍ତି ଆମ ଭେଣେଇ, ଯିଏକି ଆଜିର ମୁଖ୍ୟ ଅତିଥି। ଖାଆନ୍ତୁ ଭେଣେଇ, କେମିତି ଲାଗୁଛି କୁହନ୍ତୁ। ଇଏ ହେଉଛି ଛତୁ। କି ଛତୁ? ଡିମ୍ଲି ଛତୁର ତରକାରୀ। ଆଉ ବର୍ତ୍ତମାନ ଟେଷ୍ଟ କରିବେ। ବହୁତ ବଢ଼ିଆ ହେଇଛି। ଲୁଣ ଟିକେ କମ୍ ଥିବା ପରି ଜଣାପଡ଼ୁଛି। ଆକୁ ରେଟିଂ ସ୍କୋରରେ କହିବାକୁ ଗଲେ 10ରୁ ମୁଁ 7 ଦେଉଛି। ଠିକ୍ ଅଛି। ବର୍ତ୍ତମାନ ମାଛକୁ ଟେଷ୍ଟ କରୁଛି। ଇଏ ମାଛ ବେସର। ଏଠି ଟେଷ୍ଟ କରିବା, ଦେଖିବା ଏଟାର ସ୍ୱାଦ କ'ଣ ହେଇଛି। ରୁଷିଆ ମାନେ କ'ଣ କରିଥାନ୍ତି। ବହୁତ ବଢ଼ିଆ ଅଛି। ଏଟା ରେଟିଂ ସାର୍ 10ରୁ 8 ଥିଲି। ତ ଯେମିତିକି ଆମ ଜଜେସ୍ କହିଲେ, ଛତୁରେ ଟିକେ ଲୁଣ କମିଯାଇଛି, ଆଉ ଟିକେ ଲୁଣ ହେଇଥିଲେ ଭଲ ହେଇଥାନ୍ତା। ସେ ରେଟିଂ ହିସାବରେ ଛତୁକୁ ଦେଲେ 10 ଆଉଟ୍ ଅଫ୍ 7 ଆଉ ମାଛ ବେସରକୁ 10 ଆଉଟ୍ ଅଫ୍ 8। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।